ଭଲ ଭାବରେ ଦେଖନ୍ତୁ ଏଇ ଗରିବ କୁଡ଼ିଆକୁ। କାନ୍ଥ ଫାଟି ଆଁ କରିଥିବା ବେଳେ ଛପର ମଧ୍ୟ ଉଡ଼ିଯାଇଛି। ଏ ଭିଡ଼ିଓ ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଏହା ବାସ୍ତବ ଚିତ୍ର। ସ୍ୱାଧୀନତାର 73 ବର୍ଷ ପରେ ବି ଆଜି ଏଭଳି କୁଡ଼ିଆରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଡାକି ବଜାରରେ ରହୁଥିବା କମଳା ଦାସ। କମଳା ଏକା ନୁହନ୍ତି, ତାଙ୍କ ସହ ପୁଅ ବୋହୂ କୁନିକୁନି ନାତି ନାତୁଣୀ ମଧ୍ୟ ଏଇ ଘର ଭିତରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖନ୍ତି। ପୁଅ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ, ହେଲେ ବର୍ତ୍ତମାନ ମହାମାରୀ ଏମାନଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛି। ଚାଉଳ କାଟିଦେଇ ଚାଉଳ କାଟିଲେ ମିଳିବ ନାହିଁ, ତାର ବାକି ହେଉଛି ବଞ୍ଚିବା ରହୁଛି, କିଛି ମିଳିବ ନାହିଁ। ଏବେ ଯେଉଁ ଲକଡାଉନ ପରିସ୍ଥିତି ଚାଲିଛି ମାର୍ଚ୍ଚ ମାସରୁ ବା ଏପ୍ରିଲ ମାସରୁ, ଭଲ ଭଲ ଲୋକ ଯେଉଁମାନଙ୍କ ପାଖରେ ପଇସା ଥାଏ ସିଏ ମଧ୍ୟ ଘାବରା ହେଇଗଲେଣି, କିନ୍ତୁ ଏମାନଙ୍କର ତ ଅବସ୍ଥା ତ ସବୁଦିନ ପାଇଁ ଦୟନୀୟ। ହେଲେ ସେମାନେ ଯେଉଁ ପ୍ରକାର ଚଳୁଛନ୍ତି ଭଗବାନ ହିଁ ତାଙ୍କୁ ସାହା ବୋଲି ଭାବୁଛି, କାରଣ ପରିବାରରେ ତାଙ୍କର 5 ଜଣ ପରିବାରରେ ଅଛନ୍ତି। ହେଲେ ସେମାନଙ୍କର ରୂପ ଗୁଣ ଦେଖିଲେ ଆପଣ ଜାଣିପାରିବେ, ରୂପର ଅବସ୍ଥା ଦେଖିଲେ ସେମାନେ କେମିତି ଚଳୁଛନ୍ତି। ଆଉ ଘରଟାକୁ ଆପଣ ଟୋଟାଲି ଇଏ କରନ୍ତୁ, ଦେଖିବେ ନିଶ୍ଚିତ ଯେ କ'ଣ କେଉଁ ଅବସ୍ଥାରେ ଅଛନ୍ତି। ଆମେ କହିଦେଲୁ ତ ସମସ୍ତେ କହିବେ ଯେ କ୍ୟାମେରା ଆଗରେ ସବୁ ଏମିତି କହୁଛନ୍ତି ବୋଲି, ମାତ୍ର ସେମାନଙ୍କର ନିଜସ୍ୱ ପରିଚୟ ଜାଣିବା ପୂର୍ବରୁ ତାଙ୍କର ଟୋଟାଲି ଦେଖିବା ପରେ ଆପଣ ଜାଣିପାରିବେ ସେ କେମିତି ଅଛନ୍ତି। ଗଭର୍ଣ୍ଣମେଣ୍ଟ ସହାୟତା ହେଉ କି ନହେଲେ ଯେକୌଣସି ସହାୟତା ହେଉ, ମାତ୍ର ସେମାନେ କିଛି ବୋଧ ହେଇ କିଛି ପାଉନାହାନ୍ତି। ଆମେ ତ ପଡ଼ିଶା ଘର ଅଛୁ, ଆମେ ସବୁବେଳେ ଦେଖୁଛୁ ସେଇ ଅବସ୍ଥା, ଗୋଟିଏ ଅବସ୍ଥା। ପୂର୍ବରୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ମିଳୁଥିଲା, ହେଲେ ଦୈବ ଦାଉସାଜିଲା ପରେ ତାକୁ ମଧ୍ୟ ଛଡ଼ାଇ ନେଲେ ଅଧିକାରୀ। ଘର ଏବଂ ରାସନ କାର୍ଡ ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଫଳଶୂନ। ଏମିତିକି ବହୁବାର GRS ଏବଂ JSC ଘର ପରିଦର୍ଶନ କରିଥିଲେ ସୁଦ୍ଧା ଯଥାପୂର୍ବମ୍ ତଥାପରମ୍। ଜିଲ୍ଲା ପ୍ରଶାସନର ଖ୍ୟାମଖ୍ୟାଲି ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କମଳା ଦାସ ତ ବହୁତ ଗରିବ, ବୁଝିଲେ କି? ଆମ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କଠୁ ଗରିବ ହେଉଛି କମଳା ଦାସ। ସରକାର ଯଦି ଏତେ ଯୋଜନା ଥାଇକି ମଧ୍ୟ ସିଏ ଯୋଜନା ଭିତରେ ବଞ୍ଚିତ, ତାହେଲେ ବହୁତ ଦୁଃଖ ଲାଗୁଛି। ଏଥିରେ ଏ ଲୋକ ପାଇଁ ବୋଲି ଆମର ପ୍ରଶାସନିକ ଅଧିକାରୀମାନେ ଆସି ତଦନ୍ତ କରନ୍ତୁ, ଏକ୍ଚୁଆଲି ଇଏ ଲୋକ ପାଇବାକୁ ଯୋଗ୍ୟ କି ଅଯୋଗ୍ୟ, ଏଥିରେ ସରକାରୀ ଅଧିକାରୀମାନେ ଆସି ଯଦି ତଦନ୍ତ କରନ୍ତେ ତାହେଲେ ବହୁତ ଭଲ ହୋଇଥାନ୍ତା, ଆଉ ସେ ଲୋକ ପାଇଥାନ୍ତେ ତାଙ୍କର ଯେଉଁ ଯୋଗ୍ୟ ହିସାବରେ। ଆଗେ ପାଉଥିଲା ସେଇଟା, ତାର କ'ଣ କଟିଗଲା ବୋଲି ସେ ବାରମ୍ବାର କହିଲା, କଟିଗଲା ବୋଲି ଏ ବିଷୟରେ ଆମେ ମଧ୍ୟ ବାରମ୍ବାର କମ୍ପ୍ଲେନ୍ କଲୁ ଯେ କ'ଣ ପାଇଁ ତାର କଟିଲା। ସେ ସ୍କୁଲରେ ରୋଷେଇ କରୁଥିଲା, ତଥାପି ତ ସେ ଯେଉଁ ତାର 60 ବର୍ଷ ଏଜ୍ ହେଇଗଲା, 60 ବର୍ଷ ଏଜ୍ ହେଲା ପରେ ତାର ସେଇଟା କ'ଣ ସେ ଯେଉଁ ସ୍କୁଲରେ ମଧ୍ୟ କ'ଣ ଅଣ୍ଡା ଆଣି ଖାଉଥିଲା ସେଥିରେ ମଧ୍ୟ ଏଇଠୁ କଟିଗଲା ସେଇଠୁ କଟିଗଲା। ବର୍ତ୍ତମାନ ସେ ଗାଁରେ ଆଜ୍ଞା ଖାଇବା ପାଇଁ ସେ ଘରେ ଯେଉଁ 5 ଜଣ ପରିବାର ମାସରେ ମିନିମମ୍ ଗୋଟେ 25 ଦିନ ଆଜ୍ଞା ଭୋକି ରହୁଛି। ଆଜ୍ଞା ସାହି ପଡ଼ିଶା ଦେଇ କେତେ ଦିନ ଦେବେ, ଗାଁ ଲୋକ ଦେଇ କେତେ ଦିନ ଦେବେ? କିଏ ଯଦି ଦୟା ପାଇଲା କେଉଁଦିନ ଚାଉଳ ଗଣ ଦେଲା ଖାଇଲା, ନହେଲେ ସେ ସେମିତି ଭୋକରେ ରହିଲେ କେବଳ ଖାଇବା ପାଇଁ। ଆଜି ଆମର ଓଡ଼ିଶାରେ ଡିକ୍ଲେୟର ହେଉଛି ଯେ ଓଡ଼ିଶାରେ କିଏ ଭୋକରେ ରହିବେନି, କିନ୍ତୁ ଆମେ ଦେଖୁଛୁ ଆମ ସାମ୍ନାରେ ଗୋଟେ ପରିବାର ପ୍ରତି ମାସରେ 25 ଦିନ 30 ଦିନ ଭୋକରେ ରହୁଛି। ସେ ବ୍ଲକକୁ ଯାଇ ଆସିଛନ୍ତି, ସମସ୍ତଙ୍କୁ କହି ସମସ୍ତଙ୍କୁ କମ୍ପ୍ଲେନ୍ କରି ଶେଷ ଅବସ୍ଥା ତାଙ୍କର ଆଜ୍ଞା, ତାଙ୍କର ଲାଷ୍ଟ ସମୟ। ଏ ସମୟରେ ଯଦି କିଛି ମିଳିବ ଗଭର୍ଣ୍ଣମେଣ୍ଟ ସହାୟତା ସେମାନେ ବଞ୍ଚିବେ, ନହେଲେ ହାତ ଟେକି ସ୍ୱର୍ଗକୁ ଚାଲିବେ। ତେବେ କେବେ ଏହି ନିରୀହ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ କେବେ ଏମାନଙ୍କୁ ସରକାରୀ ସାହାଯ୍ୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦର୍କ ଷ୍ଟଡିନ୍।